ତେବେ ଆସିଲା ସବୁଠାରୁ ବଡ଼ ଖବର। ଆଜି ଶେଷ ଶୁଣାଣି ହେବ ଅଯୋଧ୍ୟା ମାମଲାର। ହିନ୍ଦୁ ମହାସଭାର ଦଲିଲକୁ ଚିରିଲେ ମୁସଲିମ ପକ୍ଷର ଓକିଲ। ତେବେ ଆଜି ରାତି ସୁଦ୍ଧା ସମସ୍ତ ପକ୍ଷ ଚୁକ୍ତି ଶେଷ କରିବାକୁ ଦିଆଗଲା ଡେଡ୍ଲାଇନ। ଆସନ୍ତୁ ଜାଣିବା ଅଯୋଧ୍ୟା ମାମଲାର କ'ଣ ରହିଛି ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟରେ ଚାଲିଥିବା ରାମ ଜନ୍ମଭୂମି ଓ ବାର୍ବି ମସଜିଦ ବାବଦ ବା ଅଯୋଧ୍ୟା ମାମଲାର ଆଜି ଶେଷ ଶୁଣାଣି ଚାଲିଛି। ତେବେ ଆଜି ରାତି ସୁଦ୍ଧା ଶୁଣାଣି ଶେଷ କରିବାକୁ ମୁଖ୍ୟ ବିଚାରପତି ଡେଡ୍ଲାଇନ୍ ସ୍ଥିର କରିଛନ୍ତି। ଏହା ଭିତରେ ହିନ୍ଦୁ ପକ୍ଷ ଓକିଲ ନିଜ ପକ୍ଷ ରଖିସାରିଛନ୍ତି। ଶୁଣାଣି ଆରମ୍ଭ ହେବା ପରେ ପାଞ୍ଚ ଜଣିଆ ବିଚାରପତି ବିଶିଷ୍ଟ ସାମ୍ବିଧାନିକ ଖଣ୍ଡପୀଠଙ୍କ ନେତୃତ୍ୱ ନେଉଥିବା ପ୍ରଧାନ ବିଚାରପତି ଗୋଗୋଇ କହିଛନ୍ତି ଆଜି ରାତି ସୁଦ୍ଧା ଏହି ମାମଲା ଶେଷ ହେବ। ତେବେ 39 ଦିନ ହେବ ସାମ୍ବିଧାନିକ ଖଣ୍ଡପୀଠ ଯୁକ୍ତିତର୍କ ଶୁଣି ଆସୁଛନ୍ତି। ଆଜି ଏହା 40 ଦିନରେ ପହଞ୍ଚିଛି। ଅଦାଲତଙ୍କ ସାମ୍ବିଧାନିକ ଖଣ୍ଡପୀଠରେ ଏହା ଶୁଣାଣି ହେଉଛି ଇତିହାସରେ ଦ୍ୱିତୀୟ ଦୀର୍ଘତମ ମୌଖିକ ଶୁଣାଣି। ଦୀର୍ଘତମ ଶୁଣାଣି ଥିଲା 1972 ମସିହାର କେଶବାନନ୍ଦ ଭାରତୀ ମାମଲା। 13 ଜଣ ବିଚାରପତି ସମ୍ବଳିତ ଖଣ୍ଡପୀଠ ପାର୍ଲାମେଣ୍ଟର କ୍ଷମତା ଉପରେ ରାୟ ଶୁଣାଇଥିଲେ। ଏଥିପାଇଁ 68 ଦିନ ଧରି ଶୁଣାଣି ଚାଲିଥିଲା। ଅଯୋଧ୍ୟା ରାମ ଜନ୍ମଭୂମିରେ ମସଜିଦ ନିର୍ମାଣ କରି କ୍ଷମତା ଲୋଭି ଶାସକ ବାବର କରିଥିବା ଐତିହାସିକ ଭୁଲକୁ ସୁଧାରିବାର ସମୟ ଆସିଛି ବୋଲି ସୁପ୍ରିମକୋର୍ଟରେ ମତ ରଖିଛନ୍ତି ହିନ୍ଦୁ ପକ୍ଷ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ପାଞ୍ଚ ଜଣିଆ ଖଣ୍ଡପୀଠଙ୍କ ଆଗରେ ଏଭଳି ମତ ରଖିଛନ୍ତି ଆଟର୍ଣ୍ଣି ଜେନେରାଲ ତଥା ବରିଷ୍ଠ ଓକିଲ କେ ପରାଶରନ। ସେ ହିନ୍ଦୁ ପକ୍ଷରୁ ଏଭଳି ଯୁକ୍ତି ରଖିଛନ୍ତି। ଗତ 26 ତାରିଖରେ ପ୍ରଧାନ ବିଚାରପତି କହିଥିଲେ ଯେ ଅକ୍ଟୋବର 18 ସୁଦ୍ଧା ଯେକୌଣସି ପରିସ୍ଥିତିରେ ମାମଲାର ଶୁଣାଣି ଶେଷ ହେବ, କିନ୍ତୁ ଆଜି ଏହି ମାମଲାର ଶେଷ ଶୁଣାଣି ବୋଲି ଆଶା କରାଯାଉଛି। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ଶୁଣାଣି ଆସିଯିବ। ଆମେ ନେଇ ଆସିବୁ ନେକ୍ସଟ ଭିଡିଓରେ ତାହାର ଅପଡେଟ୍। ଆପଣମାନେ ଯଦି ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।